ଚିଣ୍ଟୁ ବାଟରେ କହିଥିଲା ଯେ କାଲି ଭାଲୁ ମେତା ହେଇକିରି ସେଇଟାକୁ ଡରେଇବ ବୋଲି। ହେଲେ କାଇଁ ମୋତେ କହିଲାନି ତ, ମୁଁ କ'ଣ କରିବି? ଚାଲ ଯିବା, ଟିକେ ଫୋନ୍ ଟିକେ କଥା ତାକୁ। ରିଙ୍ଗ ହେଉଛି। ହଁ, ହ୍ୟାଲୋ, କିଏ, ଚିଣ୍ଟୁ କିରେ? ଆଉ ମୋତେ କାଇଁ କହିଲୁନି ତ? କ'ଣ କରିବା କାଲି? ହଁ, କହ, କ'ଣ କରିବା? ପ୍ଲାନିଂଟା କହ ତାର। ସୋନାଲି ଯେତେବେଳେ ଚିଲେଇବ, ସେତେବେଳେ ମୁଁ ଧାଇଁ ଯିବି, ଯାଇକି ତାକୁ ମୁଁ ବଞ୍ଚେଇବି। ତାପରେ ସେ ମୋତେ ଭଲ ପାଇଯିବ। ଆଉ ସୋନାଲି ଖାଲି ପାଟି କରିବ, "ବଞ୍ଚାଅ, ବଞ୍ଚାଅ, ମୋତେ ବଞ୍ଚାଅ, କିଏ କୋଉଠି ଅଛି, ବଞ୍ଚାଅ।" ତାପରେ ମୁଁ ଧାଇଁ ଯିବି ଆଉ ତାକୁ ବଞ୍ଚାଇବାକୁ। ବାହୁବଳି ଭାଇ, ଜଲ୍ଦି ଆସ। କ'ଣ ହେଲା ଲୋ ଝିଅ? ଘନମଣି ଭାଇ ତମେ ଆବାଜ କରିଥିଲା, ଯାଅ ଦେଖିକି ଆସ। କୋଉଠି ଅଛି ସିଏ? ରୁମ୍ରେ ଅଛି ନା କୋଉଠି ଅଛି? ରୁମ୍ରୁ ତ ଆବାଜ ଆସିଲା, ଆଉ ଯା ରୁମ୍ ଆଡ଼େ ଦେଖିକି ଆସ। ହଉ, ଠିକ୍ ଅଛି, ମୁଁ ଯାଉଛି। କୁଆଡ଼େ ଯାଇନ ତୁ, ମୁଁ ଆଇଲା ଯାଇ ବେଲେ ଥା ଏଠି, ନହେଲେ ମୁଁ ଆବାଜ କଲେ ଆସିବୁ। ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, କିଏ କୋଉଠି ଅଛ, ବଞ୍ଚାଅ ମୋତେ। ହଁ, କୁଆଡ଼େ ଗଲା ସେ? ଏବେ ଗୁରାଳି କରୁଥିଲା, କୁଆଡ଼େ ଗଲା? ଘନିଆରେ, କୁଆଡ଼େ ଗଲୁ ରେ? ଇଏ ବୋଲ। କୁଆ ଗଲୁ ରେ ଘନିଆ? ଦେଖୁନି କିରେ ବାହୁ ବାଇଆ? କୋଉଠି କାହିଁରେ ଅଛୁ? ବାଜିଗଲା, ବାଜିଗଲା। मेरे भाई, ତୁ ମୋତେ ବଞ୍ଚେଇଲୁ, ବହୁତ ବହୁତ ଧନ୍ୟବାଦ ରେ ଭାଇ। ଆରେ ମତେ ବଞ୍ଚା ରେ, ତୁ କ'ଣ କରୁଛୁ? ମତେ ଜଲ୍ଦି ବଞ୍ଚା, ମୋ ଉପରେ କବାଟ ପଡ଼ିଯାଇଛି। ହଁ, ଏଇଠି ତ କିଏ ନାହାନ୍ତି। କିଏ ମୋତେ ବଞ୍ଚେଇଲା? କିଏ ଆବାଜ କରୁଛି? କିଏ ରେ ଭାଇ ତୁ? କିଏ କୋଉଠି ଅଛି? ଜଲ୍ଦି ବଞ୍ଚା ରେ ମତେ। କ'ଣ ହେଲା ରେ ଭାଇ? ହଁ, ଏଇଟା କ'ଣ ସୋନାଲି ଆବାଜ ଶୁଭିଲାଣି? ସେ ଆଗରେ ବଞ୍ଚେଇଛି ମୋତେ। କୁଆଡ଼େ ଗଲୁ ରେ ଭାଇ? ସୋନାଲି, ତୋ ଭାଇ ଆସିଥିଲା ମୋତେ ବଞ୍ଚେଇବା ପାଇଁ? ହଁ, ମୋ ଭାଇ ଆଇଥିଲା। କୁଆଡ଼େ ଗଲା ସେ? କାଇଁ, ମୁଁ ତ ଦେଖିନି। କବାଟ ଉଠେଇବ ନା ମୁଁ ଇନ୍ଦିଆ ଥିବି ବା? ଉଠଉନ, ଖାଲି କଥା କହୁଛ। କାହିଁ, କୋଉଠି ଅଛୁ ବା? ସୋନାଲି, ଇଆଡ଼େ ଦେଖେ, ତୋ ଭାଇ ଏ କବାଟ ଭିତରେ ଲୁକେଇକି ଅଛି। ଲୁକେଇକି ଅଛି ନା ଛେନା ଗୋଟା ଅଛି? ଉଠା ଜଲ୍ଦି କବାଟ। ହଁ, ହଉ ହଉ। କ'ଣ ହେଇଥିଲା ତୋର, ଏତେ ବଡ଼ ଆବାଜ କରିଥିଲୁ? କାଇଁ, ନାଇଁ ତ, କିଛି ହେଇନି। ଆଉ ଆବାଜ କେମିତି କରିଥିଲୁ, ବଞ୍ଚାଅ, କୋଉଠି ଅଛ, ବଞ୍ଚାଅ ବୋଲି? ନାଇଁ, ମୁଁ ଗୋଟେ ସାଙ୍ଗଟାକୁ କହୁଥିଲି ଏମିତି ମଜାକରେ। ହଉ, ଏବେ ତୋ ସାଙ୍ଗକୁ ଡାକ, ବଞ୍ଚେଇବ। ଇଏ ବୋଲ, ଇଏ ବୋଲ, ଇଏ ବୋଲ। ମାରିଗଲି ଲୋ ମା, କି ମାରିଦଲ। ମିଛ କହିବାର ଫଳ ପାଇଲୁ ତ ଧନ। ହଁ, ହଉ, ମୋର ଭୁଲ ହେଇଗଲା। କାଇଁ, କିନ୍ତୁ କହିଥିଲା ତ, ଏବେ ଯାଏଁ ଆହୁରି ଆସୁନି। କେତେବେଳେ ଆସିବ ସେ? କ'ଣ କରିଥିବ ଏତେ ମାନେ? କ'ଣ କରୁଛୁ ରେ? ମୁଁ ଏତେ ମାନେ ଯାଇକି ଛିଡ଼ା ହେଇଛି ଏଠି। ତୋର ଟାଇମ୍ ଟେବୁଲ୍ ଠିକ୍ ନାହିଁ ବୋଧେ ଆଉ। ନାଇଁ ଘନିଆ ଭାଇ, ଆଉ କ'ଣ କରିବି? ସକାଳୁ ଉଠିଲା ତ ନିଦ ଭାଙ୍ଗିଲାନି ତ ଲେଟ୍ ହେଇଗଲା ଆଉ। ହଁ, ହଉ, ଠିକ୍ ଅଛି, ଛାଡ଼େ। ଆଉ ତୋର ଭାଲୁ ଡ୍ରେସ୍ କୁଆ ଗଲା? ତୁ ଏମିତି ଯିବୁ ନା କ'ଣ ବା? ଆରେ, ମୁଁ ସତରେ ଭୁଲିଗଲି ରେ ଘନିଆ ଭାଇ। ଯା, ଏବେ ନେଇକି ଯା, ନହେଲେ ସୋନାଲି ଆସିବ ଭାରି, ପଳେଇବ ନା ନେଉଛି ରୋକ। ହଁ, ହଉ, ମୁଁ ଯାଉଛି। ତୁ ନୁକିକି ଥା ଗଛ ପାଖରେ। ହଁ, ମୁଁ ଆଉଛି ଏବାଗା। ହଁ, ହଉ, ମୁଁ ଯା ଯା ଯା, ମୁଁ ଅଛି ଏଠି, ଯା। କୋଉଠି ଅଛ ବା? ନେଟୱାର୍କ ପାଉଛି କି ନାଇଁ ବା? ମୁଁ ବା, ମୁଁ ଏବେ ଯାଉଛି ଘରକୁ। ନା, ଆଜି ଦେଖା ହବନି, କାଲିକି ଦେଖା ହବା। ନାଇଁ ନାଇଁ, ଏବାଗା ମୁଁ ତମକୁ ଦେଖିବାକୁ ଚାହୁଁଛି। ଏବେ ହବନି, ଏବେ ହବନି, କାଲି ଭେଟ ସକାଳେ। ରଖ ଫୋନ୍, ଏବେ ମୁଁ ଯାଉଛି ଘରକୁ। ହଁ। ଓକେ, କାଲି ଗ୍ୟାରେଣ୍ଟି ଅଛି ହେଲା, ଠକିକି ରହିଯିବ ନିଜେ। ହଁ, ହଉ, ଠିକ୍ ଅଛି, ଏବେ ମୁଁ ରଖୁଛି। ହଁ, ଯାଉଛି, ବାଏ ବାଏ। Okay, bye. କ'ଣ କରିବା ଏବେ? ଘରକୁ ଯିବା ଆଉ ଭାଇ କ'ଣ କରୁଛ ଦେଖିବା। ଭାଲୁ ରେ, ମତେ ଆଜି ମାରିଦେବ ରେ। କିଏ ଅଛ କୋଉଠି, ବଞ୍ଚାଅ ମତେ। ହଁ, କିଏ କୋଉଠି ଅଛ, ଜଲ୍ଦି ବଞ୍ଚାଅ। ଭାଲୁ, ଭାଲୁ ଆଇଲା, ଭାଲୁ। ହଁ, ସୋନାଲି ବୋଧେ ଆବାଜ କଲାଣି, ଏବେ ଯାଉଛି ବଞ୍ଚିବା ପାଇଁ। ତୁ ଧରିଲା ସୋନାଲି, ମୁଁ ଏବେ ଆସିଗଲି, ତୋର କିଛି କରିବନି ସେ। ତୁ ଆମ ସୋନାଲିକି ମାରିବାକୁ ଆଉଛୁ? ରହ, ଆଜି ମୁଁ ତତେ ମାରୁଛି। ଏତେ ଏତେ ଜୋରେ ମାରିବ ନା ରେ, ମୋର କାଟୁଛି। ଜଲ୍ଦି ଜଲ୍ଦି ଛାଡ଼େ, ଛାଡ଼େ। କ'ଣ ତତେ କହିଲି ଧୀରେ ପଡ଼ିବ ବୋଲି, ଏତେ ଜୋରେ ପଡ଼ିଲୁ କିଆ? ଆଚ୍ଛା, ମତେ ଫସେଇବା ପାଇଁ ବୋଲି ଏଇଟା ପ୍ଲାନିଂ ଥିଲା। ହଁ, ହଉ ହଉ, ଠିକ୍ ଅଛି, ଘରକୁ ଯା ତୁ। ତୁ ଏମିତି କ'ଣ କରୁଛୁ ରେ? ସେ ପଳେଇଲା ଏଥର, ମୋତେ ଛାଡ଼ିଦେ ଚିଣ୍ଟୁ, ସେ ପଳେଇଲାଣି। କ'ଣ ଖାଲି ମାରି ମାରି ମାରିଦେବୁ ନା କ'ଣ? କ'ଣ ଘନିଆ ଭାଇ, ମୋତେ ପଠେଇଲେ ଯାଇକିରି ପିନ୍ଧିକିରି ବେଲେ ଅଛି, ତମେ ଆଉ କାହାକୁ କହିଥିଲ କି? ନା ରେ ଚିଣ୍ଟୁ, ମୁଁ କାହାକୁ କହିନି ରେ। ସେଇଟା ଆମେ ସତରେ ହେଇଦିଅ ରେ। ଚିଣ୍ଟୁ, ବଞ୍ଚା ମୋତେ। ତୁ ତ ସତରେ ଭାଲୁ ପରିକା ଦେଖାଯାଉଛୁ। ଜଲ୍ଦି ସେ ମୁଣ୍ଡଟା ପିନ୍ଧି ପକା, ମୋତେ ଛାଡ଼ିଦେବ ସେ। ହଁ, ହଉ ହଉ, ମୁଁ ପିନ୍ଧୁଛି। ଚିଣ୍ଟୁ, ନହେଲେ ତତେ ମାରିଦେବ। ହଁ, ହଉ ହଉ, ମୁଁ ଦଉଛି ସବୁ, ଦେଖି ଯାଉଛି ଏଠି। ଜଲ୍ଦି ଧାଇଁ ପଳିଆ, ନହେଲେ ତତେ ହେଲେ ମାରିଦେବ। ଜଲ୍ଦି ଆ। ମୁଁ ଆଉ ଏମିତି କେବେ କରିବିନି। ଯୋଉ ମାଡ଼ ଦେଲା ଲୋ ମୋ। ହଁ, ହଉ ହଉ, ଯା, ଆଉ ଗୋଟେ ପ୍ଲାନିଂ କରିବା କାଲିକି। ଏଇଟା ତ ଭୁଲ ହେଇଗଲା। ସୋନାଲି ଲୋ, ତୁ ମୋ ଗାଲକୁ ଆଜି କଲୁ ନାଲି, ମୁଁ ତୋର କରିବି କାଲି। ନମସ୍କାର ସମସ୍ତଙ୍କୁ, ମୋର ଅନୁରୋଧ, ଏ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପଠାଇ ପାରିବୁ। ରହୁଛି, ନମସ୍କାର।